1866 ମସିହାର କଥା, ଯେଉଁ ବର୍ଷ ଓଡ଼ିଶା ଏକ ଭୟାନକ, ଏକ ଭୟାବହ ଦୁର୍ଭିକ୍ଷର ସାମ୍ନା କରିଥିଲା, ଯେଉଁ ବର୍ଷ ଲୋକମାନେ ଅନାହାର ଓ ଅନାଟନରେ ଜୀବନ ବିତାଇଥିଲେ ଓ ଚାରିଆଡ଼େ କୁଢ଼ କୁଢ଼ ଶବ ଗଦା ହୋଇଥିଲା, ନଅଙ୍କ ଦୁର୍ଭିକ୍ଷ ନାମରେ ଯାହା ପରିଚିତ। 1866 ମସିହାରେ ଓଡ଼ିଶାରେ ଘଟିଥିବା ଏକ ଭୟଙ୍କର ଦୁର୍ଭିକ୍ଷ। ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ, କାରଣ ସେ ସମୟରେ ବ୍ରିଟିଶ ସମ୍ରାଟ କୁଇନ୍ ଭିକ୍ଟୋରିଆଙ୍କ ଶାସନର ନବମ ବର୍ଷ ଚାଲିଥିଲା। ଏବେ ଆସନ୍ତୁ ବନ୍ଧୁଗଣ, ଆମେ ଏବେ ନଅଙ୍କ ଦୁର୍ଭିକ୍ଷର କାରଣ ଏବଂ ତାର ଅନ୍ତ ବିଷୟରେ ଜାଣିବା। 1865 ମସିହାରେ ସବୁକିଛି ଠିକଠାକ୍ ଚାଲିଥିଲା। 1866 ମସିହାର କଥା। ସେଇ ବର୍ଷ ବର୍ଷା ଠିକସେ ହେଲା ନାହିଁ। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଗଲା। ଲୋକମାନେ ଧାନ, ଜୀବନ ଜରୁରୀ ଜିନିଷ ପାଇପାରିଲେ ନାହିଁ। ସେ ସମୟରେ ଓଡ଼ିଶା ବ୍ରିଟିଶ ଶାସନ ଅଧୀନରେ ଥିଲା, କିନ୍ତୁ ସେମାନେ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କ ସହାୟତା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ସେହିପରି ଧାନ ଅନ୍ୟାନ୍ୟ ରାଜ୍ୟକୁ ରପ୍ତାନୀ ହୋଇଥିଲା ଓ ଓଡ଼ିଶାର ଲୋକମାନେ ଖାଲି ପେଟରେ ମୃତ୍ୟୁବରଣ କରୁଥିଲେ। ଏହି ଦୁର୍ଭିକ୍ଷ ସମୟରେ ଲୋକମାନେ ଭୋକରେ ମୃତ୍ୟୁବରଣ କରୁଥିଲେ। ଧାନ ଦୋକାନରେ ଉପଲବ୍ଧ ନଥିଲା। ଯେଉଁ ଯାହା ବି ଥିଲା, ତାର ମୂଲ୍ୟ ଅତ୍ୟଧିକ ବୃଦ୍ଧି ହୋଇଥିଲା। ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଓ ଗଛର ଚାମଡ଼ ଖାଇବାକୁ ବାଧ୍ୟ ହୋଇଥିଲେ। ଅନେକ ଗାଁ ଶୂନ୍ୟ ହୋଇଗଲା। ଲୋକମାନେ ଜୀବନ ରକ୍ଷା ପାଇଁ ଅନ୍ୟ ଜାଗାକୁ ଯାଇଥିଲେ। ଇତିହାସ ଅନୁସାରେ ପ୍ରାୟ 10 ଲକ୍ଷରୁ ଅତ୍ୟଧିକ ଲୋକ ଏହି ଦୁର୍ଭିକ୍ଷରେ ମୃତ୍ୟୁବରଣ କରିଥିଲେ। କେଉଁଠି ମା ନିଜ ସନ୍ତାନକୁ ଖାଇବାକୁ ନ ଦେଇପାରି କାନ୍ଦି କାନ୍ଦି ମୃତ୍ୟୁବରଣ କରୁଥିଲା ତ କେଉଁଠି ସନ୍ତାନମାନେ ମାଙ୍କ ଶବ ନିକଟରେ ଭୋକ ଓ ଶୋଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ରିଟିଶ ଶାସନ ସେ ସମୟରେ ଓଡ଼ିଶାକୁ ଅନେକ ଅଣଦେଖା କରିଥିଲା। ସହାୟତା ପଠାଇବାରେ ଡେରି କରିଦେଇଥିଲା, ଯାହାଦ୍ୱାରା ଅନେକ ଜୀବନ ନଷ୍ଟ ହୋଇଯାଇଥିଲା। ସେମାନେ ଓଡ଼ିଶାର ଦୁଃଖକୁ ଅଗଣ୍ୟ କରିଥିଲେ ଏବଂ ଦେଶର ଅନ୍ୟ ସ୍ଥାନକୁ ଧାନ ରପ୍ତାନୀ ଜାରି ରଖିଥିଲେ। ଏହି ଦୁର୍ଭିକ୍ଷ ଓଡ଼ିଆ ଲୋକଙ୍କ ମନରେ ଗଭୀର ଆଘାତ ଦେଇଥିଲା। ଲୋକମାନେ ନିଜ ଜୀବନ, ମାଟି ଓ ସଂସ୍କୃତିକୁ ହରାଇ ଦେଇଥିଲେ। କିନ୍ତୁ ଏହି ଘଟଣା ଓଡ଼ିଆ ଜାଗରଣର ଆରମ୍ଭ କରିଥିଲା। ଓଡ଼ିଆ ଲୋକମାନେ ବୁଝିଥିଲେ ଯେ ଏକତା ଓ ସଂଘବଦ୍ଧତା ବିନା ସେମାନଙ୍କ ଅସ୍ତିତ୍ୱ ରକ୍ଷା ଅସମ୍ଭବ। ନଅଙ୍କ ଦୁର୍ଭିକ୍ଷ ଆମକୁ ଶିଖାଏ ଯେ ଜୀବନରେ ଖାଦ୍ୟ ନିରାପତ୍ତା ଓ ସମୟ ଉପଯୋଗୀ ଶାସନ କିପରି ଜରୁରୀ। ଆଜି ଆମେ ଆଧୁନିକ ଯୁଗରେ ଅଛୁ ସତ, କିନ୍ତୁ ଏହି ଦୁର୍ଭିକ୍ଷ ଆମକୁ ସେହି ଦିନ ଗୁଡ଼ିକର ଦୁଃଖ ମନେ ପକାଇ ଦିଏ। ନଅଙ୍କ ଦୁର୍ଭିକ୍ଷ ହେଉଛି ଓଡ଼ିଶା ଇତିହାସରେ ଏକ ଦୁଃଖପୂର୍ଣ୍ଣ ଅଧ୍ୟାୟ, କିନ୍ତୁ ଏହା ଆମକୁ ଶିଖାଇ ଦିଏ ଯେ ଏକତା ଓ ସହଯୋଗ, ଉପଯୁକ୍ତ ସମୟରେ ସଚେତନତା ରାଷ୍ଟ୍ରକୁ ରକ୍ଷା କରିପାରେ।